Ai nó lấy phun thiết luôn. Mô chi. Hả? Nó booking của mà. ಇನ್ನು ಮ್ಯಾಮ್ ಪಟಾಯಲ್ಲಾಗಿರ ಬಾಸ್ ಪ್ಯಾಮ ಬಾಸ್ ಬುಕ್ಕಿಂಗ್ 130 ವ್ಯಾಟ್ ಲಕ್ಸಿ ಭಾಳ ಲಗ್ಜುರಿ ಬಾಸ್ ಮಿಲ್ವ ರೋಡ್ ಕಂಡೀಷನ್ ತ ಇನ್ನು ಬಹುತ ಬಢಿಯಾ ಥಿಸಿ ಕಿಛ ಪ್ರಾಬ್ಲಮ್ ನೈ ಜೆನಕಿ 1.5-2 ಘಂಟಾರೆ ಆಮೆ ಪಹುಂಚಿ ಜಿಮಾ ಪಟಾಯಕ್ಕೆ ಎಬೆ ಬಾಸ್ ಸ್ಟ್ಯಾಂಡ್ ಭಿತರ್ಕೆ ಪಶಲು ನ ಜೈಸೆ ಟಿಕೆಟ್ ಬುಕ್ಕಿಂಗ್ ಕರ್ಮಿ ತಾಪರೆ ಆಮೆ ಬಾಹರ್ಮು ಪೂರಾ ಓಕಾತ್ ದೇಖೇ ದೇಇತಿದೆ ಆಮೆ 7-11 ନୁ ଘିନି ପକାଲୁ ମୋଚିତ ବସ୍ ଷ୍ଟାଣ୍ଡ ଭିତରୁ ଆଜ୍ଞା କାଣା କାଣା ଘିନିଲା ଆଜ୍ଞା ବାନାନା ୱାନ୍ 25 ଭାଟ ମାନେ 250-270 ଟଙ୍କା ପଡ଼ିଲା ଆମକୁ ସବୁ ହେଇକରି ନାଇଁ କହିଲି ସୋ ଫାଇନାଲି ଆମେ ବସ୍ ଷ୍ଟାଣ୍ଡ ଭିତରକେ ପଶିଲୁ 78 ନମ୍ବର ପ୍ଲାଟଫର୍ମରେ ଆମର ବସ୍ ଆସବା ଏନ ବସ୍ ଧରିକି ଯିବାର ଅଛି ଆଉ ଗୋଟେ ଇନ ଇମ୍ପୋର୍ଟାଣ୍ଟ ଜିନିଷ ବଢ଼ିଆ ଜିନିଷ ଇନ ସମସ୍ତେ ଲେଡ଼ିଜ୍ ଡ୍ରାଇଭର କଣ୍ଡକ୍ଟର ହେଲ୍ପର ମେକାନିକ୍ ସମସ୍ତେ ଲେଡ଼ିଜ୍ ଦେଖନ୍ତୁ ଡବଲ ଡେକର ବସ୍ ମାନେ ବି ଚାଲୁଛେ ଦେଖୁଁ ଆମକୁ କେନ୍ ବସ୍ ମିଳିଛେ ଯେ ଜବରଦସ୍ତ ହେଇଛେ ବସ୍ ଷ୍ଟାଣ୍ଡ ପୁରା ଏୟାରପୋର୍ଟ ଏନ୍ତା ହେଇଛି ସେ ବସ୍ରେ ଆମେ ଯିମୁ ପଟାୟା ସେଠି ପହଞ୍ଚିଗଲୁ ବସ୍ ଟିକେ ଲେଟ୍ ହେଲା ଆଉ ବର୍ଷା ଆମକୁ ସ୍ୱାଗତ କଲା ଯାହା ବି ହଉ ଆମେ ଅଛେ ଆମର ହୋଟେଲ ଖୋଜିବୁ ସବୁ ତ ତାଙ୍କର ଥାଇ ଲାଙ୍ଗୁଏଜରେ ଅଛେ ଦେଖୁ କେମିତି ବୁଝେଇ ପାରୁଛୁ ଗାଡ଼ିବାଲାକେ ଏଇଟା ହେଉଛି ପଟାୟା ବସ୍ ଷ୍ଟାଣ୍ଡ ବସ୍ ଷ୍ଟାଣ୍ଡ 7-11 ଷ୍ଟୋର୍ଟେ ବି ଅଛେ ଖାଲି ପଟାୟା ସେଠି ପହଞ୍ଚିଗଲୁ ବସ୍ ଟିକେ ଲେଟ୍ ହେଲା ଆଉ ବର୍ଷା ଆମକୁ ସ୍ୱାଗତ କଲା ଯାହା ବି ହଉ ଆମେ ଅଛେ ଆମର ହୋଟେଲ ଖୋଜିବୁ ସବୁ ତ ତାଙ୍କର ଥାଇ ଲାଙ୍ଗୁଏଜରେ ଅଛେ ଦେଖୁ କେମିତି ବୁଝେଇ ପାରୁଛୁ ଗାଡ଼ିବାଲାକେ ଏଇଟା ହେଉଛି ପଟାୟା ବସ୍ ଷ୍ଟାଣ୍ଡ ବସ୍ ଷ୍ଟାଣ୍ଡ 7-11 ଷ୍ଟୋର୍ଟେ ବି ଅଛି ଟ୍ୟାକ୍ସି ବି ମିଳିଯାଉଛେ ଟୁକ୍ ଟୁକ୍ ବି ମିଳୁଛେ ଏଇନା